ବ୍ଲାକିର ମହାନତା ପୁଣି ସାମ୍ନାକୁ ଆସିଲା। ମାଲିକ ପାଇଁ କୁକୁରର ବଳିଦାନ। ସମ୍ବଲପୁର ବୁର୍ଲା ସହରରୁ ଆସିଲା ଏପରି ଦୃଶ୍ୟ। ମାଲିକଙ୍କ ପରିବାରକୁ ନାଗ ସାପଠାରୁ ବଞ୍ଚାଇବାକୁ ଯାଇ ମୃତ୍ୟୁର ସାମ୍ନା କରିଛି ପୋଷା କୁକୁର ବ୍ଲାକି। ବୁର୍ଲା ସହରର ଗୁଲଗୁଣ୍ଡା ଗାଁରେ ଜୟନାରାୟଣ ମହାପାତ୍ରଙ୍କ ପୋଷା କୁକୁର ବ୍ଲାକି କୌଣସି ଏକ ନାଗସାପ ଜୟନାରାୟଣଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲା। ଏ ସମୟରେ ନାଗସାପ ବ୍ଲାକି ମଧ୍ୟରେ ଦୀର୍ଘ ସମୟ ସଂଘର୍ଷ ହୋଇଥିଲା। ନାଗସାପ ବ୍ଲାକିକୁ ଏକାଧିକ ଚୋଟ ମାରିଥିବା ବେଳେ ବ୍ଲାକି ମଧ୍ୟ ନାଗକୁ ବିଭିନ୍ନ ସ୍ଥାନରେ କାମୁଡ଼ି କ୍ଷତ ବିକ୍ଷତ କରିଥିଲା। କିଛି ସମୟ ପରେ ଉଭୟଙ୍କର ନାଗ ସାପ ଏବଂ ପୋଷା କୁକୁର ବ୍ଲାକିର ମୃତ୍ୟୁ ହୋଇଛି। ପୋଷା କୁକୁର ବ୍ଲାକି ତା'ର ମାଲିକଙ୍କ ପରିବାରକୁ ବିପଦରୁ ରକ୍ଷା କରି ନିଜ ଯେଉଁ ଜୀବନ ସମର୍ପିତ କରିଦେଲା ତାହା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ବ୍ଲାକି ନଥାନ୍ତା ତେବେ ଆମ ପରିବାରରେ ଶୋକର ଛାୟା ଖେଳି ଯାଇଥାନ୍ତା ବୋଲି କହିଛନ୍ତି ପରିବାର ମୁଖିଆ। ତେବେ ଜୟନାରାୟଣଙ୍କ ଘରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତି ନନ୍ଦ ରହିଛନ୍ତି। ଜ୍ୟୋତି, ଆମେ ସବୁବେଳେ ଦେଖିଛେ, ମୁଭିରେ ବି ଦେଖିଛେ ଏବଂ ରିଅଲ ଲାଇଫ୍ରେ ବି ଦେଖିଛେ କି ପୋଷା କୁକୁର କେତେ ବିଶ୍ୱସ୍ତ ଥାନ୍ତି, ଏବଂ ପୁଣି ଥରେ ତା'ର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ବୁର୍ଲାରୁ। ନିଜ ମାଲିକଙ୍କ ପାଇଁ, ପରିବାର ପାଇଁ ଜୀବନ ଦେବାକୁ ବି ପଛାଇ ନାହିଁ ବ୍ଲାକି। ଦେଖନ୍ତୁ ନୀଳିମା, ମୁଁ ବର୍ତ୍ତମାନ ସେହି ସ୍ଥାନ ଅଛି ଯେଉଁ ସ୍ଥାନ ଆପଣ ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି, କୁକୁର ସାପ ସହିତ ଯୁଦ୍ଧ ହୋଇଥିଲା, ଯେତେବେଳେ ଏକ ନାଗସାପ ଏହି ଗୃହ ପ୍ରବେଶ କଲେ ଆମେ ଦେଖିପାରୁଥିବୁ। ଇଏ ହେଉଛି ଯେଉଁ ନାରାୟଣ ମହାପାତ୍ରଙ୍କ ଗୃହ ଅଛି, ସେ ସମୟରେ ହଠାତ୍ ଏକ ବଡ଼ ଧରଣର ଏକ ନାଗସାପ ପଶିଥିଲା। ସେଥିପାଇଁ ତାଙ୍କ ଯେଉଁ ବ୍ଲାକି ବା ତାଙ୍କ ପୋଷା କୁକୁର, ଯିଏକି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବାଜି ଲଗାଇ ଦେଇଥିଲା, ଆଉ ଆମେ ସିଧାସଳଖ ଆମେ ଦେଖିପାରୁଥିବେ ଏହି ସ୍ଥାନରେ ସେ ପୋଷା କୁକୁର ରହୁଥିଲା। ଆପଣ ତା ଘର ମଧ୍ୟ ଆମେ ସିଧାସଳଖ ଭିଜୁଆଲ ଦ୍ୱାରା ଆପଣ ଦେଖୁଥିଲୁ ଦେଖୁଛି ଏ ଘରେ ସେ ବ୍ଲାକି ବା ତାଙ୍କ ପୋଷା କୁକୁର ରହେ, ତ ସେଇ ସ୍ଥାନ ମୁଖ୍ୟ ସ୍ଥାନରେ ଯେତେବେଳେ ପ୍ରବେଶ କରିଛି, ଯେତେବେଳେ ସେଇ ନାଗସାପଟି ଆଉ ଯେତେବେଳେ ଘର ଭିତରେ ପ୍ରବେଶ କରିବା, ଯେତେବେଳେ ସେ ଉଦ୍ୟମ ସେହି ସମୟରେ ବ୍ଲାକି ତା ସହିତ ଯୁଦ୍ଧ କରୁଥିଲା, ଦୀର୍ଘ ସମୟ ଧରି ତାଙ୍କ ଯୁଦ୍ଧରେ ଲାଗି ରହିଥିଲା। ଆମେ ସିଧାସଳଖ ପଚାରି ବୁଝିବା ଏଠି ଘର ଯେଉଁ ମାଲିକ ଅଛନ୍ତି, ଯିଏ ତାଙ୍କୁ ଯିଏ ପୋଷିଥିଲେ ଦୀର୍ଘ 15 ବର୍ଷ ତାକୁ ପୋଷି ରଖିଥିଲେ, ତ ତାଙ୍କର ଯେଉଁ କାଲି ଯେଉଁ ଘଟଣା ଘଟିଛି ଘଟଣା ସିଧାସଳଖ ପଚାରି କ'ଣ କହିବେ ସାର୍, ଆପଣ ପୋଷା କୁକୁର ଆପଣ ଜୀବନ ରକ୍ଷା ନିଜ ଜୀବନ ବାଜି ଲଗାଇ ଦେଇଛି। ହଁ, ଆମ ପୋଷା କୁକୁର ଆମେ 15 ବର୍ଷ ହେଲା ରଖିଥିଲୁ। ତାକେ ଆମେ ଯେହେତୁ କଲର୍ କଳା ଥିଲା ବୋଲି ଆମେ ତାକେ ବ୍ଲାକି ବ୍ଲାକି ଡାକୁ, ଆଉ ବ୍ଲାକି କହିଲେ ସେ ବି ରେସପଣ୍ଡ କରେ। ଅତି ବିଶ୍ୱସ୍ତ ଥିଲା, ଆଗରୁ ଅନେକ ଥର ଏପରି ବିଷାକ୍ତ ସାପ ଗୁଡ଼ାକ ଆସନ୍, ଆସିଲେ ସେ ତାଙ୍କୁ ଘଉଡ଼ି ଦିଏ, ଏପରିକି ଗୋଟେ ଗୋଟେ ସାପକୁ କାଟିଦିଏ, 2-3 ଖଣ୍ଡ କରିକି କାଟିକରି ପକେଇ ଦିଏ ବି ଆମେ, ତାପରେ ସଫା କରୁ ତା ରକ୍ତ ଫକ୍ତ। ଏପରି ଭାବରେ ସେ ସମସ୍ତଙ୍କୁ ଆମର ସୁରକ୍ଷିତ କରି ରଖିଥିଲା। କିନ୍ତୁ ଗତ 23 ତାରିଖ ଦିନ ରାତି 7:30 ବଜେ ସେ ଜୋର ପାଟି କଲି ରଲଲା, ଏଠାରେ ସବୁ ଲାଇଟ୍ ଜଳୁଥିଲା। ସେ ରଲଲା ପରେ ମୁଁ ଆସିକି ଦେଖିଲି ଯେ ସେ ଗୋଟେ ବିରାଟ ନାଗସାପ, ଗୋଖରା ନାଗ ଫଣା ତୋଳି ସେ ଆସୁଛି। ଆମେ ଯେଉଁଠି ଠିଆ ହେଇଛୁ ବର୍ତ୍ତମାନ, ଏଇ ଜାଗାରେ ସେ ଥିଲା ଆଉ ସେ କୁକୁର ପାଖକୁ ଦୌଡ଼ୁଥିଲା। ମୋର ଦେଖିଲି, ଯେହେତୁ ମୁଁ କୌଣସି ହାତରେ କିଛି ନଥିଲା, ତାଙ୍କୁ ବାଡ଼ିଟି ଆଣୁନାଣୁ ସେ ତାଙ୍କ ଲଢ଼େଇ ଆରମ୍ଭ ହେଇଯାଇଥିଲା। ତାପରେ ଆମର ଫ୍ୟାମିଲି ମେମ୍ବର ସବୁ ଆସିକି ଦେଖିଛନ୍, ତାକୁ ଛଡ଼ାବାର ଲାଗି ଚେଷ୍ଟା କରିଛନ୍। ଆମର ସେ ସାନ ବୋହୂ ସେ ବହୁତ ଚେଷ୍ଟା କରି ଗୋଟେ ବାଡ଼ିରେ ଚେଷ୍ଟା କରିଛି, କିନ୍ତୁ ବହୁତ ବିପଦପୂର୍ଣ୍ଣ ହିସାବରେ, କିନ୍ତୁ ପୁରା ପରିବାର ସଦସ୍ୟ ହେଲା। ନୀଳିମା, ଦେଖୁଥିବେ ସିଧାସଳଖ ଆଲୋଚନା କରୁଥିଲେ କି ସେ ମାନେ ତାଙ୍କର ଏକ ସଦସ୍ୟ ରହୁଥିଲା, ଯେହେତୁ ଯେତେବେଳେ ନିଜ ଜୀବନ ବାଜି ଲଗେଇଛି। ଆମେ ସିଧାସଳଖ ସେହି ସମୟରେ ଏକ ଯେଉଁ ସ୍ନେକ୍ ହେଲ୍ପଲାଇନ୍କୁ ମଧ୍ୟ ଡକରା ହେଇଥିଲା, ସେ ଆସିଥିଲେ, ସେ ସାପକୁ ଉଦ୍ଧାର କରିଥିଲେ ଆଉ ଉଭୟକୁ ଉଦ୍ଧାରକୁ ନେଇଥିଲେ। ଆମେ କ'ଣ କହିବୁ ଭାଇ, ଆପଣ ତ ସେହି ସମୟରେ ପହଞ୍ଚିଥିଲେ ଘଟଣା? ମୁଁ ୱିଦିନ 15 ମିନିଟ୍ ଭିତରେ ପହଞ୍ଚିଥିଲି ସେ ଜାଗାରେ। ଏଇ ଜାଗାରେ ଏଇ ସାପ ଥିଲା ଅଲରେଡ଼ି, ସେମାନେ ଅଲରେଡ଼ି ସାପ ବି ତାକୁ ଚାବି ଦେଇଥିଲା, ଆଉ କୁକୁର ବି ତାକୁ ବହୁତ ଜୋରରେ ଆଘାତ କରିଥିଲା। କିଛି ସମୟ ପରେ ଆମେ ଭେଟନେରୀ ଡକ୍ଟର ଡକ୍ଟର ଚନ୍ଦ୍ରଶେଖର ପଣ୍ଡା ଆଉ ତାଙ୍କ ଆସିଷ୍ଟାଣ୍ଟ ଅଜିତ ରାଉତ ଆଉ 2 ଜଣଙ୍କୁ ଡାକିଥିଲୁ। ସେମାନେ ବହୁତ ଚେଷ୍ଟା କରିକି ସାପଟୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ବହୁତ ଟ୍ରିଟମେଣ୍ଟ ଫ୍ରିଟମେଣ୍ଟ କରିବା ପରେ ସାପଟି କୁକୁରଟି କିଛି ଟାଇମ୍ ଭିତରେ ମରିଯାଇଥିଲା। ତାର 15 ପଡ଼ୋଶୀ ଲୋକ ସେ ଘଟଣା ପହଞ୍ଚିଲେ କିନ୍ତୁ ଆଜ୍ଞା, ମୁଁ ପଡ଼ୋଶୀ, ମୁଁ ପ୍ରାୟ ତାଙ୍କ ଘରକୁ ଆସେ। କୁକୁର ସେ ଗୋଟେ କୁକୁର ନଥିଲା, ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲା ବୁଝିଲେ, ତ ସବୁବେଳେ ଘରକୁ ପ୍ରୋଟେକ୍ସନ୍ ଦେଉଥିଲା। ବିଭିନ୍ନ ଜୀବ ଆସିଲେ, ସାପ ଫାପ ଆସିଲେ ସେ ସବୁବେଳେ ଭୋକିକି ଜଣାଉଥିଲା ମାଲିକକୁ। ଗତଥର ଯେଉଁ ହେଲା ବଡ଼ ସାପଟା ଆସିଥିଲା,
হ্যাঁ পোনাতে কি তার সঙ্গে সংঘর্ষ করেছি এবং লাস্টে জীবন দিয়েছি মালিক তবে ব্ল্যাকিকে তো হরাইছন্তি মালিক কিন্তু ব্ল্যাকির এই কার্যকু ভুরি ভুরি প্রশংসা করছন্তি সমস্তে এবং পুনি থরে বিশ্বস্ততার প্রমাণ দিয়েছি ব্ল্যাকি বা এই যে জীব রয়েছন্তি কুকুর যা কুয়া যায় সবুঠ বিশ্বস্ত প্রাণী এমানে পরিবার বা মালিকঙ্কর তা পুনি থরে প্রমাণিত হয়েছে। ধন্যবাদ জ্যোতি, রেখলাম প্রতিনিধি জ্যোতি নন্দ।